କେମିତି ବଞ୍ଚିଛି କେମିତି ବଞ୍ଚିଛି ସେ କେମିତି ବଞ୍ଚିଛି ସାନ ବାବୁ ତମେ କାନ୍ଦୁଛ ସାନ ବାବୁ? ନାଇଁ ସାନ ବାବୁ ନାଇଁ ନାଇଁ ସାନ ବାବୁ ନାଇଁ। ତମେ ତମେ ଜମା କାନ୍ଦନି ଜମା କାନ୍ଦନି ସାନ ବାବୁ। ତମକୁ ମୋର ଆଣ ସାନ ବାବୁ ତମକୁ ମୋର ଆଣ ତମକୁ ମୋର ଆଣ ସାନ ବାବୁ। ତମେ ଜମା କାନ୍ଦନି ତମକୁ ମୋର ଆଣ। ପଥର କରିଦିଅ ସାନ ବାବୁ ସାନ ବାବୁ ଛାତିରେ ପଥର କରିଦିଅ ସାନ ବାବୁ। ନୂଆ ମାଙ୍କ କଥା ତମେ ଭୁଲି ଯାଅ ନୂଆ ମାଙ୍କ କଥା ତମେ ଭୁଲି ଯାଅ ସାନ ବାବୁ। ଏମିତି ଭୁଲିଯିବି କାକା କେମିତି ଭୁଲିଯିବି କାକା ଭୁଲିଯିବି କେମିତି ଭୁଲିଯିବି ମୁଁ এটা বুঝিও କେମିତି ବଞ୍ଚିଛି ମାଟା କହିଲେ ନା ତମ ବିନା ଏ ନରେଶଟା କେମିତି ବଞ୍ଚିଛି କେମିତି ବଞ୍ଚିଛି ସେ କେମିତି ବଞ୍ଚିଛି ସାନ ବାବୁ ତମେ କାନ୍ଦୁଛ ତମେ କାନ୍ଦୁଛ? ତମେ କାନ୍ଦୁଛ ନାଇଁ ସାନ ବାବୁ ନାଇଁ ସାନ ବାବୁ ତମକୁ ମୋର ଆଣ। ତମେ କାନ୍ଦନି ସେ ବସିଛି ବୁଝେ ପୁଅ ବଡ଼ ଖଣ୍ଡିଆ କାନ୍ଦୁଛ ତମେ କାନ୍ଦୁଛ ନାଇଁ ସାନ ବାବୁ ନାଇଁ ନାଇଁ ସାନ ବାବୁ ନାଇଁ ତମେ ଜମା କାନ୍ଦନି ତମେ ଜମା କାନ୍ଦନି ତମକୁ ମୋର ଆଣ ତମେ ସାନ ତମକୁ ମୋର ଆଣ ତମେ ଜମା କାନ୍ଦନି ତମେ ଜମା କାନ୍ଦନି ଛାତିକୁ ପଥର କରିଦିଅ ସାନ ବାବୁ ଛାତିକୁ ପଥର କରିଦିଅ ସାନ ବାବୁ ନୂଆ ମାଙ୍କ କଥା ତମେ ଭୁଲି ଯାଅ ଏ ନୂଆ ମାଙ୍କ କଥା ତମେ ସବୁଦିନ ପାଇଁ ଭୁଲି ଯାଅ এই নূয়া মাত্র এই বিষয় এই নূয়া মা কথা ভুলি যা କାକା କେମିତି ଭୁଲିଯିବି କେମିତି ଭୁଲିଯିବି ମୁଁ ଜାଣିଛ କାକା ତମେ ଜାଣିଛ କାକା ମୁଁ ଲଗ୍ନାକୁ ବହୁତ ଭଲ ପାଏ ମୋ ଲଗ୍ନାଟାକୁ ମୁଁ ବହୁତ ଭଲ ପାଏ ଲଗ୍ନା ସିନା ତା ସ୍ୱାର୍ଥ ପାଇଁ ମତେ ଭଲ ପାଉଥିଲା ଲଗ୍ନା ସିନା ତା ସ୍ୱାର୍ଥ ପାଇଁ ମତେ ଭଲ ପାଉଥିଲା ହେଲେ ମୋ ଭଲ ପାଇବାର ସ୍ୱାର୍ଥ ନଥିଲା କାକା ହେଲେ ମୋ ଭଲ ପାଇବାରେ ସ୍ୱାର୍ଥ ନଥିଲା କାକା ଝିଅଟା ଏମିତି ମୋ ଭଲ ପାଇବାରେ ଜମା ସ୍ୱାର୍ଥ ନଥିଲା କାକା ଛଳନା ନଥିଲା କି ନଥିଲା ପ୍ରତାରଣା ନଥିଲା ଛଳନା କି ନଥିଲା କି ପ୍ରତାରଣା ସାନ ବାବୁ ଆଉ ସେ ଲୋକ ଜାଣିଥିଲା ଆଉ ଗୋଟେ କଥା ଜାଣିଛ କାକା ଏ ଲଗ୍ନା ଏ ମନ ଭିତରେ ଏମିତି ଘର କରି ଦେଇଛି ଯେ ଲଗ୍ନା ମୋ ମନ ଭିତରେ ଏମିତି ଘର କରି ଦେଇଛି ଯେ ଯଦି ସେ ଏ ଘର ଯଦି ସେ ଘର ଜାଣିଛ କାକା କଣ ହେଇଛି ଏ ଲଗ୍ନାଟା ଏ ମନ ଭିତରେ ଏମିତି ଘର କରି ଦେଇଛି ଯେ ଯଦି ସେ ଘର ଛାଡ଼ି ଚାଲି ଯଦି ସେ ଘର ଛାଡି ଚାଲିଯିବ ମୁଁ ଆଦୌ ବଞ୍ଚି ପାରିବିନି ମୁଁ କାକା ଆଦୌ ବଞ୍ଚି ପାରିବିନି ମୁଁ କାକା ପାଗଳ ହେଇଯିବି ମୁଁ ପାଗଳ ହେଇଯିବି ମୋ ଦେହରୁ ଜୀବନଟା ଚାଲିଯିବ କାକା ମୋ ଦେହରୁ ଜୀବନଟା ଚାଲିଯିବ ମୋ କାକା ଦେହରୁ ଜୀବନଟା ଚାଲିଯିବ ମୋ ଦେହରୁ ଜୀବନଟା ନାଇଁ ନା ଚାଲିଯିବ ନାଇଁ ସାନ ବାବୁ ତମେ ସେମିତି କଥା କୁହନା ତମେ ସେମିତି କଥା କୁହନା ସେ ତମକୁ ଛାଡ଼ି ଏ ଘରକୁ ଛାଡ଼ି ଚାଲିଗଲେ ଯାଆନ୍ତୁ ସେ ତମକୁ ଛାଡ଼ି ଏ ଘରକୁ ଛାଡ଼ି ଚାଲିଗଲେ ତମ କଥା ସେ ଭାବୁନି ତ ଏ ଚଳି ପଳେଇଲା କଥା କୁହନା ତମେ ସେମିତି କଥା କୁହନା ସେ ତମକୁ ଛାଡ଼ି ଏ ଘରକୁ ଛାଡ଼ି ଯଦି ଚାଲିଯିବେ ତାହେଲେ ଯାଆନ୍ତୁ ସେ ତମକୁ ଛାଡ଼ି ଏ ଘରକୁ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି ଯାଆନ୍ତୁ ତମେ କାହିଁ ତାଙ୍କ କଥା ଚିନ୍ତା କରୁଛ ତମେ କାହିଁ ତାକୁ କଥା ଚିନ୍ତା କରୁଛ କାହିଁ କାହିଁ ସିଏ ତ ତମ କଥା ଟିକେ ବି ଭାବୁନାହାନ୍ତି କାହିଁ ସିଏ ତ ତମ କଥା ଟିକେ ଚିନ୍ତା କରୁନାହାନ୍ତି ନ ଭାବୁ ସିଏ ନ ଭାବୁ ସେ କାଟିବ ଏଠି କାହିଁ ସେ ତ ଦିନେ କେବେ ତମ କଥା ଚିନ୍ତା କରୁନାହାନ୍ତି ନ ଭାବୁ ସେ କାଟିବ ତମ କଥା ଟିକେ ବି ଭାବୁନାହାନ୍ତି କହିଦିଅ ଆଗକୁ ଅଛି ଭାବିବା କଥା କହିଲେ ମୁଁ କହିବି ନ ଭାବୁ ସେ ସେଇଟା ମୁଣ୍ଡରେ ରହିବ କାହିଁ ସେ ତ ତମ କଥା ଦିନେ ଭାବୁନାହାନ୍ତି କାହିଁକି ସିଏ ତ ତମ କଥା ଟିକେ ଚିନ୍ତା କରୁନାହାନ୍ତି ତମେ କାହିଁ ତା କଥା ଭାବୁଛ ତମେ କାହିଁ ତା କଥା ଚିନ୍ତା କରୁଛ ଚିନ୍ତା କରୁଛ ନା ଭାବୁଛ ଖାଲି ଚିନ୍ତା କରୁଛ ନା ଆମେ ଆମେ କ୍ୟାଚିଂଟା ଅଛି ଭାବିବାଟା ନ ଭାବୁ ସେ ମୁଁ ନ ତ ଭାବୁଛି ନ ଭାବୁ ସେ ମୁଁ ତ ଭାବୁଛି ମୁଁ ତ ଭାବୁଛି ନା ମୁଁ ତ ତା କଥା ଭାବିନି ମୁଁ ତ ତା କଥା ଭାବିନି କାକା କାକା ମୁଁ କହୁଛି କାକା କାକା ମୋ ଡ୍ୟାଡିର ମୁଁ ଗୋଟେ ବୋଲି କୁହ ମୋ ଡ୍ୟାଡିଙ୍କର ମୁଁ ଗୋଟେ ବୋଲି ପୁଅ ମତେ ନେଇ ଡ୍ୟାଡିଙ୍କର ଅନେକ ସ୍ୱପ୍ନ ମତେ ନେଇ ଡ୍ୟାଡିଙ୍କର ଅନେକ ସ୍ୱପ୍ନ ମୋ ଡ୍ୟାଡିଙ୍କର ବିନା ଅନୁମତିରେ ମୁଁ ଲଗ୍ନାକୁ ବାହାରୁଛି ମୋ ଡ୍ୟାଡିଙ୍କର ବିନା ଅନୁମତିରେ ମୁଁ ଲଗ୍ନାଟାକୁ ବାହା ହେଇଛି ତଥାପି ଆମ ଦାମ୍ପତ୍ୟ ଜୀବନର ସୁଖ ଦେଖିବା ପାଇଁ ସେ ଚାଟକ ପରି ବସି ଚାହିଁଛନ୍ତି ତଥାପି ଆମ ଦାମ୍ପତ୍ୟ ଜୀବନର ସୁଖ ଦେଖିବା ପାଇଁ କାକା କାକା ମୋ ଡ୍ୟାଡିଙ୍କର ମୁଁ ଗୋଟେ ବୋଲି ପୁଅ ମତେ ନେଇ ଡ୍ୟାଡିଙ୍କର ଅନେକ ସ୍ୱପ୍ନ ମତେ ନେଇ ଡ୍ୟାଡିଙ୍କର ଅନେକ ସ୍ୱପ୍ନ ଅଛି ସେଇଠି ମୁଁ କେବେ ବି ବଞ୍ଚି ପାରିବିନି କାକା ମୁଁ କେବେ ବି ବଞ୍ଚି ପାରିବିନି ମୁଁ ତ ଭାବୁଛି ନା କାକା ମୁଁ ତ ଭାବୁଛି ନା କାକା ମୁଁ ତ ତା କଥା ଭାବି ମୁଁ ତ ତା କଥା ଭାବିନି କାକା କାକା ମୋ ଡ୍ୟାଡିଙ୍କର ମୁଁ ଗୋଟେ ବୋଲି ପୁଅ ମୋ ଡ୍ୟାଡିଙ୍କର ମୁଁ ଗୋଟେ ବୋଲି ପୁଅ
ମତେ ନେଇ ଗାଡିଙ୍କର ଅନେକ ସ୍ୱପ୍ନ ମତେ ନେଇ ଏ ଡ୍ୟାଡିଙ୍କର ଅନେକ ସ୍ୱପ୍ନ ଅଛି କାକା। ବିନା ଅନୁମତିରେ ମୁଁ ଲଗ୍ନକୁ ବାହା କରିଛି। ମୋ ଡ୍ୟାଡିଙ୍କର ବିନା ଅନୁମତିରେ ମୁଁ ଲଗ୍ନାକୁ ବାହା ହେଇଛି। ତଥାପି ଆମ ଦାମ୍ପତ୍ୟ ଜୀବନର ସୁଖ ଦେଖିବା ପାଇଁ ସେ ଚାଟକୁ ତଥାପି ଆମ ଦାମ୍ପତ୍ୟ ଜୀବନର ସୁଖ ଦେଖିବା ପାଇଁ ସେ ଚାତକ ପରି ଚାହିଁ ବସିଛନ୍ତି କାକା। ତମେ କହିଲ କାକା, ଲଗ୍ନ ଯଦି ଏ ଘର ଛାଡି ଚାଲିଯାଏ ତାହେଲେ ମୋ ଡ୍ୟାଡିଙ୍କର ଅବସ୍ଥା କଣ ହବ? ମୋ ଡ୍ୟାଡି କାଲି କାନ୍ଦିବେ କାକା। ଆଉ ତାଙ୍କ ଆଖିରେ ଲୁହ ଦେଖି ମୁଁ ବଞ୍ଚିପାରିବିନି। ଆଉ ତାଙ୍କ ଆଖିରେ ଲୁହ ଦେଖି ମୁଁ ଜମା ବଞ୍ଚିପାରିବିନି କାକା। ମୁଁ ଜମା ବଞ୍ଚିପାରିବିନି, ଜମା ବଞ୍ଚିପାରିବିନି। ତମେ ବଞ୍ଚିଥିବା ଯାଏ ଏ ଲଗ୍ନା ଜୀବନରେ ଖୁସି ବୋଲି କିଛି ନାହିଁ। ସ୍ୱପ୍ନ ବୋଲି କିଛି ନାହିଁ, ସ୍ୱପ୍ନ ବୋଲି କିଛି ନାହିଁ, ଭବିଷ୍ୟତ ବୋଲି କିଛି ନାହିଁ, ଭବିଷ୍ୟତ ବୋଲି କିଛି ନାହିଁ। ସବୁ ଅନ୍ଧାର, ସବୁ ଅନ୍ଧାର, ସବୁ ବେକାର, ସବୁ ବେକାର, ସବୁ ବର୍ବାଦ, ସବୁ ବର୍ବାଦ। ସବୁ ବର୍ବାଦ। ତମର ଏ ଟୋପାଇ ସିନ୍ଦୁର ପାଇଁ ଆଉ ତମର ଏ ଟୋପାଇ ସିନ୍ଦୁର ପାଇଁ ମୁଁ ଆଜି ଅଶୋକ ବନରେ ବନ୍ଦିନୀ ସୀତା, ଆଉ ମୁଁ ଏ ଅଶୋକ ମଣ୍ଡରେ ବନ୍ଦିନୀ ସୀତା, ବନ୍ଦିନୀ ସୀତା, এই ଦି ବଡ଼ ସଂଖ୍ୟା ପାଇଁ ମୁଁ ଆଜି ପଞ୍ଜୁରୀ ଭିତରେ ଅସହାୟ ସାରି। ଆଉ ଏ ଦି ବଡ଼ ସଂଖ୍ୟା ପାଇଁ ମୁଁ ଏ ପଞ୍ଚୁରୀ ଭିତରେ ଅସହାୟ। ପ୍ଲିଜ ନରେଶ ପ୍ଲିଜ ପ୍ଲିଜ ନରେଶ ପ୍ଲିଜ ମତେ ଟିକେ ମୁକ୍ତି ଦିଅ। ଏ ମାନେ ଏ କହିବ ଲାଷ୍ଟ ଗାୟ ସଲା ପରେ ଟୁ କାଟିବ। ପ୍ଲିଜ ନରେଶ ଅଧୈର୍ଯ୍ୟ ହେଲେ ମୁଁ ସେଟା ବାଡ଼ି ମାରିଆ ଗଲ। କିଛି ବୁଝିବା ଦରକାର। କିଛି ବୁଝିବା ଦରକାର ନାହିଁ। ଆଉ କଣ ବାକି ଅଛି ତମେ ମତେ ବୁଝେଇବ। ଆଉ କଣ ବାକି ଅଛି ତମେ ମତେ ବୁଝିବ। କଣ ବୁଝେଇବ ତମେ? କଣ ବୁଝେଇବ ମତେ? ଆଉ କିଛି ବୁଝିବା ଦରକାର ନାହିଁ। ଆଉ କୋଣଟା ଅଛି ବାକି ଅଛି ତମେ ବୁଝେଇବ। ଚାହିଁଲେ ସବୁ କିଛି ଠିକ ହେଇଯିବ ନୁହଁ। ତମେ ଚାହିଁଲେ ସବୁ କିଛି ଠିକ ହେଇଯିବ ନୁହଁ ମା। ମୋ ସାନ ବାବୁ ଖୁବ ଶୀଘ୍ର ଭଲ ହେଇଯିବେ। ମୋ ସାନ ବାବୁ ଖୁବ ଶୀଘ୍ର ଭଲ ହେଇଯିବେ। ଏ ମୂର୍ଖ, ଏ ମୂର୍ଖ, କଣ ଜାଣିଛୁ ତୁ କଣ ଜାଣିଛୁ? ତୋ ସାନ ବାବୁଙ୍କ ବିଷୟରେ କଣ ଜାଣିଛୁ? ଆଉ ତୁ ତ ସାନ ବାବୁଙ୍କ ବିଷୟରେ କଣ ଜାଣିଛୁ? ଡକ୍ଟର ରିପୋର୍ଟ ଦେଇଛନ୍ତି ତୋ ସାନ ବାବୁ କେବେ ବି ଭଲ ହେବେନି। ଆଉ ଡକ୍ଟର ରିପୋର୍ଟ ଦେଇଛନ୍ତି ତୋ ସାନ ବାବୁ କେବେ ବି ଭଲ ହେଇପାରିବେ। ଯେତେ ଦିନ ବଞ୍ଚିବେ ଏମିତି ଏଇ ଅବସ୍ଥା। ଆଉ ସେତେବେଳେ ଜାଗାଟା ଏ ମୂର୍ଖ, ଏ ମୂର୍ଖ, ମୁଁ ମୂର୍ଖ ହେଲେ ବି ଠିକ ଜାଣିପାରୁଛି। ଆଗ ଅପେକ୍ଷା ମୋ ସାନ ବାବୁଙ୍କ ଦେହରେ ପରିବର୍ତ୍ତନ ହେଲା। ଆଗ ଅପେକ୍ଷା ମୋ ସାନ ବାବୁଙ୍କ ଦେହରେ ପରିବର୍ତ୍ତନ ହେଲାଣି। ନାଇଁ ବାବା, ମୁଁ ଠିକ ଜାଣିପାରୁଛି। ମୁଁ ଠିକ ଜାଣିପାରୁଛି ନା ବାବା। ଆଗ ଅପେକ୍ଷା ଆଗ ଅପେକ୍ଷା ମୋ ସାନ ବାବୁଙ୍କ ଦେହରେ ଅନେକ ପରିବର୍ତ୍ତନ ହେଲାଣି। তুমি ଦେଖିବ ନା ବାବା, ତମେ ଦେଖିବ ନା ବାବା, ସାନ ବାବୁ খুব ଶୀଘ୍ର ଏ ମୋ ସାନ ବାବୁ ଖୁବ ଶୀଘ୍ର ଭଲ ହେଇଯିବେ। খুব ଶୀଘ୍ର ଆଉ ଖୁବ ଶୀଘ୍ର ଏ ଚୌକି ଛାଡ଼ି ନିଜ ଗୋଡ଼ରେ ଚାଲିବେ। ନାଇଁ ବାବା, ଯାଉଛି। କାହିଁକି ତମ ମୁଣ୍ଡ ଖରାପ ହେଇଯାଉଛି? ମୋ ମନ କହୁଛି ମୋ ସାନ ବାବୁଙ୍କର এই ଅବସ୍ଥା ପାଇଁ କେବଳ ତମେ ହିଁ ଦାୟୀ। ମୋ ମନ କହୁଛି ସାନ ବାବୁଙ୍କ ଅବସ୍ଥା ପାଇଁ ତମେ କେବଳ ଦାୟୀ। କଣ କହିଲୁ? କଣ କହିଲୁ? ମୁଁ ଦାୟୀ? ମୁଁ ଦାୟୀ? ହଁ ତମେ ଦାୟୀ। ହଁ ତମେ ଦାୟୀ। ତମରି ହାତ ଧରୁ ଧରୁ ମୋ ସାନ ବାବୁଙ୍କର ଆଜି এই ଅବସ୍ଥା। ତମରି ହାତ ଧରୁ ଧରୁ ମୋ ସାନ ବାବୁଙ୍କ ଅବସ୍ଥା ମୋ ସାନ ବାବୁଙ୍କ ପାଇଁ ତମେ ଅଶୁଭ। ମୋ ସାନ ବାବୁଙ୍କ ପାଇଁ ତମେ ହଉଛ ଅଶୁଭ। ମୋ ସାନ ବାବୁଙ୍କ ପାଇଁ ତମେ ହଉଛ ଅମଙ୍ଗଳୀ। ମୋ ସାନ ବାବୁଙ୍କ ପାଇଁ ତମେ ହଉଛ ଅମଙ୍ଗଳୀ। ୟୁଜଲେସ୍। ୟୁଜଲେସ୍। କଣ ଲାଭ ପାଇଲ କାକା? ମାନେ କାକା ଲାଭ ପାଇଲ କାକା? କଣ ଲାଭ ପାଇଲ କାକା? କଣଟା ଲାଭ ପାଇଲ? କଣ ତମେ ଲାଭ ପାଇଲ? ତମକୁ କଣ ମିଳିଲା କାକା? ବୁଝିଲା ସେ ମାଡ କଣଟା ଲାଭ ପାଇଲ? ତମକୁ କଣ ମିଳିଲା କାକା? ତମକୁ କଣ ମିଳିଲା କାକା? ତମେ କାହିଁକି ଏମିତି କହୁଥିଲ? ତମେ କାହିଁକି ଏମିତି କହୁଥିଲ? ଯାଅ କାକା ଯାଅ। ଯାଅ କାକା, ଯାଅ। ଗୋଟେ କଥା କହିବି। ଗୋଟେ କଥା କହିବି କାକା। बोलो ना सीधा क्या ତମେ ତମେ ଠିକ ଅଛି। ତମେ ଘର ଛାଡ଼ି ଚାଲିଯାଅ ନା କଣ? ନାଇଁ ଲୋଟା ତମେ ଅଛି ମୁଁ ଜାଣା କହୁଛି ତମେ ତମେ ମୋ ଲଗ୍ନକୁ ଅଭିଶାପ ଦବନି। ତମେ ମୋ ଲଗ୍ନଟାକୁ ଅଭିଶାପ ଦବନି କାକା। ତମେ ତାକୁ କ୍ଷମା କରିଦବ। ତମେ ତାକୁ କ୍ଷମା କରିଦବ। ମୁଁ ଲଗ୍ନକୁ ବୁଝେଇ ଦଉଛି। ମୁଁ ଲଗ୍ନକୁ ବୁଝେଇ ଦଉଛି। ବୁଝେଇ ଦଉଛି ତାକୁ। तुम्हें जाओ काका ତମେ ଯାଅ କାକା, ଭିତରକୁ ଯାଅ ଭିତରକୁ ଯାଅ। ମୁଁ ଲଗ୍ନକୁ ବୁଝେଇ ଦଉଛି। ମୁଁ ଲଗ୍ନକୁ ବୁଝେଇ ଦଉଛି।